ବ୍ରେକ୍ ପର ପୁଣିଥରେ ସ୍ୱାଗତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମେ ଆଶା କରିବା ଯେ ମାଲକାନଗିରି ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଯଦି ଟିକେ ବି ମଣିଷ ପଣିଆ ଥିବ ନିଶ୍ଚିତ ଭାବରେ ସେମାନେ ଏହି ଘଟଣାରେ ହସ୍ତକ୍ଷେପ କରିବେ ଏବଂ ଯେଉଁ 75 ବର୍ଷୀୟ ବୃଦ୍ଧାଙ୍କର ଶବ ଦୁଇ ଦିନ ଧରି ପଡ଼ି ରହିଛି ନୂଆଗୁଡ଼ା ଗାଁରେ ସେ ଶବକୁ ତୁରନ୍ତ ସତ୍କାର କରାଯିବାର ବ୍ୟବସ୍ଥା କରିବେ ଏ ଆଶା ଆମେ କରିବା। ଅସିତ ବାବୁ, ଯେ ପ୍ରକୃତରେ ଏହି ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଏଭଳି ଲଜ୍ଜାଜନକ ଘଟଣା ଏଭଳି ମାନେ ମାନବ ବିହୀନ ଘଟଣା ବା ହଜି ଯାଉଥିବା ମଣିଷ ପଣିଆ ଘଟଣାକୁ କିଭଳି ରୋକାଯାଇ ପାରିବ, କ'ଣ କରାଯିବା ଦରକାର? ଦେଖନ୍ତୁ, ଗାଁ ମାନଙ୍କରେ କିଛି ଯୁବକ ସଂଘ ଅଛନ୍ତି, ଯୁବକମାନେ କହୁଛି ମାନେ ଯୋଉଟା ସ୍କୁଲ ଡ୍ରପ୍ ଆଉଟ ସ୍କୁଲରେ ପଢୁଛନ୍ତି କଲେଜରେ ପଢୁଛନ୍ତି କିଛି ଲୋକମାନେ 16 ବର୍ଷ 15 ବର୍ଷ 20 ବର୍ଷ ଭିତରେ ସେମାନେ କରୁଛନ୍ତି କ'ଣ? ବର୍ତ୍ତମାନ ସେମାନଙ୍କର କାମ ଗାଁ ମାନଙ୍କରେ କିଛି କାମ ନାହିଁ, ଟଙ୍କିକିଆ ଚାଉଳ ଏଇ ଭିତରେ ସେମାନେ ବିଜି ରହିଛନ୍ତି, କାମ କରୁନାହାନ୍ତି। ଆଉ ମାକ୍ସିମମ୍ ଛୁଆମାନେ ମଦ ପିଇକି, ଆଦିବାସୀମାନେ ଯୋଉ ମଦ ପିଇକି ଯୋଉ ହାଣ୍ଡିଆ ଫାଣ୍ଡିଆ ପିଇକି ସେମାନେ ବିଜି ରହୁଛନ୍ତି। ତାପରେ ଏଇ ଯୋଉ 1000 ଟଙ୍କା ଜାତିଆଣ ଭିତରେ ବହୁତ କେସରେ ଯୋଉ ପଇସା ନେଇକି ସେମାନେ ମଦ ପିଅନ୍ତି, ତାପରେ କିଛି ମାନେ ଯୋଉ ଘୁଷୁରୀ ଖାଇବେ କି ମାଂସ ଖାଇବେ, ମାଂସ ଖାଇଲା ପରେ ତାଙ୍କର ଜାତିଆଣଟା ଠିକ୍ଠାକ୍ ହେଇଯିବ। ମୁଁ ଏଇଟା କଥା କହୁନି, ବହୁତ ଜାଗାରେ ଏଇ ଯୋଉ ମାଲକାନଗିରି ବହୁତ ଯୋଉ ଟ୍ରାଇବାଲ ଏରିଆରେ ସେମାନେ ପଇସା ନଉଛନ୍ତି, ପଇସା ନେଇକି ମଦ ମାଂସ ଭିତରେ ମଜିଗଲା ପରେ ସେ ଜାତିଆଣ ହେଇଗଲା। କିନ୍ତୁ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଲୋକ ତାର ଜୀବନ ସାରା ବିଷୟରେ ବହୁତ ଲୋକମାନଙ୍କର ସେବା କରିଛି, ନାଳ ସଫା କରିଛି, କେତେ ଡେଡ୍ ବଡି ନେଇକି ପୋତିଛି, ସେ ଯେତେବେଳେ ମରିଗଲା ପରେ ତାର ମା 75 ବର୍ଷର ମାକୁ ଲୋକମାନେ ତାର କାମ କରିବାକୁ ବାଧା ଦଉଛନ୍ତି। ଲୋକମାନେ କିଛି ଛୁଆ ରାଜି ଥିବେ, କିନ୍ତୁ ଯୋଉ ମୁରବୀ ମାନେ ଯୋଉ ପଲିଟିକାଲ ଲିଡର ମାନେ ସେଇମାନେ ପ୍ରବଲ କୁହନ୍ତି, ଛୁଆମାନେ ସବୁବେଳେ କାମ କରିବାକୁ ବ୍ୟସ୍ତ ରହିଛନ୍ତି ମାନେ ରାଜି ଅଛନ୍ତି। ଏଇ ଯୁବକ ସଂଘ ତାଙ୍କର ଯୋଉ ସଂଘ ଥିବ, କିନ୍ତୁ ସେଇମାନଙ୍କୁ ଯୋଉ ଜାତିଆଣ ପ୍ରଥା ଭିତରେ ତା ଦେହରେ ପଲିଟିକ୍ସ ବି ପଶୁଛି ଯେ ଅମୁକ ପାର୍ଟି, କିନ୍ତୁ ଲୋକମାନେ ଗୋଟେ ମଲା ବେଳକୁ ଆଟଲିଷ୍ଟ ଆମ ଗୋଟେ ସହାନୁଭୂତି ଥିବା ଦରକାର, ମାନବିକତା ଟିକେ ନାକୁ ଦେଖିବା ଦରକାର। ଆମର ଅର୍ଥନୈତିକ ଅବସ୍ଥା ଏତେ ଖରାପ ହେଇଯାଇଛି, ତା ପାଖରେ ଯଦି ପଇସା ଥାନ୍ତା ସେ କାହିଁକି 1000 ଟଙ୍କା ଦେଇପାରନ୍ତା? ତାପରେ ପଇସା ନାହିଁ, 3000 କୋଉଠୁ ଆସିବ? ତେଣୁ ଏଇଥିପାଇଁ କୁହାଯାଉଛି ଗାଁ ଗହଳିରେ ଇକୋନୋମିକ କଣ୍ଡିସନଟା ଆମର ଅର୍ଥନୈତିକ ଏଟାକୁ ଡେଭଲପ କରିବା ଦରକାର। ଆଉ ଶିକ୍ଷା, ଆମେ କହୁଛେ ଏଇ ଯୋଉ ଶିକ୍ଷା ଗାଁ ମାନଙ୍କରେ, ଏଇ ଶିକ୍ଷା ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଆମର ସାମାଜିକ ସ୍ଥିତି ନାହିଁ, ତାକୁ ସୁଧାରିବା ଦରକାର। ଏଇ ଯୋଉ ୱାର୍ଡ ମେମ୍ବର କାଉନସିଲର ଆମର ଯୋଉ ଅଙ୍ଗନବାଡି ଯୋଉ କାମ କରୁଛନ୍ତି ସେଇମାନେ ମିଶି ଗ୍ରାମଟାକୁ ଉନ୍ନତି। ନିଶ୍ଚିତ ଭାବରେ ପଦ୍ମନାଭ, ଯେ ପ୍ରକୃତରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କ ପାଖରେ ଏ ବାବଦରେ ଖବର ଅଛି କି? ଦେଖନ୍ତୁ ବିଭୂତି, ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ଚିତ୍ରକଣ୍ଡା ଯେ ଡମ୍ବରୁ ସିସା, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। କିନ୍ତୁ ଦେଖନ୍ତୁ, ସମୁଦାୟ ଘଟଣାରେ ଯେପରି ଭାବରେ ଆମର ଅତିଥି ଯିଏ ରହିଛନ୍ତି ଷ୍ଟୁଡିଓରେ, ସିଏ ଯେପରି ଭାବରେ ମଧ୍ୟ ସେ କହୁଥିଲେ ଯେ କେଉଁ ନା କେଉଁଠି ଯେପରି ଭାବରେ ଯିଏ ରହିଛନ୍ତି ଲକ୍ଷ୍ମଣ ସୀତା ଯେପରି ଭାବରେ ନାଳ ସଫା କରୁଥିଲେ ଏବଂ ଯେଉଁ ରହିଛନ୍ତି ଯେଉଁମାନେ ଅସହାୟ ଯେଉଁମାନେ ଲୋକମାନେ ରହିଥିଲେ ତାଙ୍କର ଯେଉଁମାନେ ଶବକୁ ସତ୍କାର କରି ଯେତେବେଳେ ମହାନ କାମ ଯେତେବେଳେ ସେ କରୁଥିଲେ, କିନ୍ତୁ ତାଙ୍କ ମା ଯେତେବେଳେ ମରିଯାଉଛନ୍ତି ଏବଂ ତାଙ୍କର ମାଙ୍କର ଶବ ଯେତେବେଳେ ସତ୍କାର ହୋଇପାରୁନି, 2 ଦିନ ହେଲା ଯେତେବେଳେ ଭାବରେ ତାଙ୍କର ଶବକୁ ସତ୍କାର କରାଯାଇପାରୁନି, ନିଶ୍ଚିତ ଭାବରେ ସେ ଲକ୍ଷ୍ମଣ ଯେହେତୁ ଚିତାଲ ସିଏ ବର୍ତ୍ତମାନ ଆରପାରେ ଅଛନ୍ତି, ତାଙ୍କ ଆତ୍ମାକୁ ନିଶ୍ଚିତ ଭାବରେ ବାଜୁଥିବ। ତେଣୁ ଆମେ ପୁଣି ଥରେ ନ୍ୟୁଜ୍ ସେବାର ମାଧ୍ୟମରେ ଯିଏ ରହିଛନ୍ତି ମାଲକାନଗିରି ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଏବଂ ସ୍ଥାନୀୟ ଯେଉଁମାନେ ରହିଛନ୍ତି ଲୋକ ପ୍ରତିନିଧିଙ୍କୁ ମଧ୍ୟ ଆମେ ଆହ୍ୱାନ କରିବା ଯେ ସେମାନେ ଯେଉଁ ଘଟଣା ଯଦି ଦେଖୁଛନ୍ତି, ନ୍ୟୁଜ୍ ସେବାର ମାଧ୍ୟମରେ ଯଦି ଖବରକୁ ଦେଖୁଛନ୍ତି, ତୁରନ୍ତ ଭାବରେ ହସ୍ତକ୍ଷେପ କରିବେ ଏବଂ ନୂଆଗୁଡ଼ା ଗାଁକୁ ଯାଇକି କିପରି ଭାବରେ କମଳ ସୀତାଙ୍କର ଶବ କିପରି ଭାବରେ ସତ୍କାର ହୋଇପାରିବ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ବିଭୂତି କହି ରଖିବା ପାଇଁ ଚାହିଁବି, କେବଳ ଏଇ ଯେଉଁ କମଳା ସୀତାଙ୍କର ଯେଉଁ ରହିଛି ତାଙ୍କର ହିଁ ଘଟଣା ନୁହଁ, ମାଲକାନଗିରି ଜିଲ୍ଲାରେ ଆମେ ଯଦି ଦେଖିବା ବା କୋରାପୁଟ ଜିଲ୍ଲାରେ ମଧ୍ୟ ଯଦି ଘଟଣା ଦେଖିବା, ବିଭିନ୍ନ ଯେଉଁ ଆଦିବାସୀ ବହୁଳ ଛୋଟ ଛୋଟ ଗାଁ ଯେଉଁ ଗୁଡ଼ିକ ରହିଛି, ଉପାନ୍ତ ଯେଉଁ ଗାଁ ଗୁଡ଼ିକ ରହିଛି, ଏଠି ଗୋଟେ ସଚେତନତାର ଅଭାବ ରହିଛି। ଆମେ ଯେତେବେଳେ ମନୁବାଦର କଥା କହୁଛେ ବା ମନୁସ୍ମୃତିର କଥା ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି, କିନ୍ତୁ ଛୋଟ ଛୋଟ ଆଦିବାସୀ ଗାଁ ଗୁଡ଼ିକରେ ଆପଣ ଦେଖିବେ ଏଠି ଜାତିବାଦର ଯେଉଁ ରହିଛି ପ୍ରଥା ବା ହାବି ବହୁତ ଅଧିକା, କାହିଁକିନା ଗୋଟେ ଆଦିବାସୀ ଭିତରେ ଯେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଯଦି କହିବା ପରଜା ସମ୍ପ୍ରଦାୟ ଅଛନ୍ତି, କୋୟା ସମ୍ପ୍ରଦାୟ ଅଛନ୍ତି, ଦିଦାୟୀ ସମ୍ପ୍ରଦାୟ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ଅଛି, ତାଙ୍କ ଭିତରେ ମଧ୍ୟ ଯେଉଁ ଜାତିବାଦର ଯେଉଁ ରହିଛି ଗୋଟେ ଫିଲିଙ୍ଗସ ବୋଲି କହୁଛେ ଆମେ, ସେଟା ମଧ୍ୟ ବହୁତ ତୀବ୍ର ମାତ୍ରାରେ ରହିଛି। କିଛି ଯଦି ଜଣେ ଟିକେ ବି ଯଦି ଭୁଲ କରିଦିଏ ତାକୁ ତୁରନ୍ତ ଜାତିରୁ ବାହାର କରିଦିଆଯାଉଛି ଏବଂ ପୁଣି ଥରେ ସେ ଜୋରିମାନା ଦେଲେ ହିଁ ତାଙ୍କ ନିଜ ଜାତିକୁ ଫେରିଅଛି, ଏଥିପାଇଁ ଗାଁ ଲୋକଙ୍କୁ ମଧ୍ୟ ଭୋଜିର ଆୟୋଜନ କରିବାକୁ ପଡ଼ିଥାଏ। ତେଣୁ ଏହି ପ୍ରକାର ଯେଉଁ ପ୍ରଥା ରହିଛି ନିଶ୍ଚିତ ଭାବରେ ଆକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକ ପ୍ରତିନିଧିମାନେ ଆଗକୁ ଆସିକି ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ସଚେତନତା ଅଭାବରୁ ହିଁ ଏପରି ଘଟଣା ଗୁଡ଼ିକ ଘଟୁଛି, କାହିଁକିନା ଯେଉଁ ଆଦିବାସୀ ଉପାନ୍ତ ଅଞ୍ଚଳରେ ଯେହେତୁ ଅଧିକାଂଶ ଲୋକ ଅଶିକ୍ଷିତ ରହିଛନ୍ତି, ପାଠଶାଠ ପଢ଼ିନାହାନ୍ତି, ତେଣୁ ସେମାନେ ଏଇ ଯେଉଁ ରହିଛି ଯେଉଁ କୁ
କଥା ବୋଲି କହିପାରିବା, ଅନ୍ଧବିଶ୍ୱାସ ବୋଲି କହିପାରିବା, ବା ସଚେତନତାର ଅଭାବ ବୋଲି ମଧ୍ୟ ଆମେ କହିପାରିବା ଯେହେତୁ ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି ସେମାନେ ଗାଁ ଗାଁ ବୁଲିକରି ଏ ଦିଗରେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି। ପଦ୍ମନାଭ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ତାଙ୍କର ନାତି ଏବଂ ତାଙ୍କର ବୋହୂ, ଯେ ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି? ଯଦି ସେମାନେ ପଇସା ଦେଇପାରିବେନି ବା ଟଙ୍କା ଦେଇପାରିବେନି, ଟଙ୍କା ଦେବାକୁ ଅକ୍ଷମ, ଏବଂ ଅନ୍ୟପଟେ ଗାଁ ଲୋକ ତାଙ୍କୁ ବାସନ୍ଦ କରୁଛନ୍ତି, ସେମାନେ କହୁଛନ୍ତି ଶବ ସତ୍କାର କରିବେନି, ତ ଏପରି ସ୍ଥିତିରେ ତାଙ୍କ ପରିବାର ଲୋକ କରିବେ କ'ଣ? ସେମାନେ କ'ଣ କହୁଛନ୍ତି? ଅଭିବୃଦ୍ଧି ତାଙ୍କର ପ୍ରଥମରୁ ମଧ୍ୟ ଆମେ ଯେ ତାଙ୍କର ଯେ ନାତି ରହିଥିଲେ ଯେ ରବୀନ୍ଦ୍ର ଚିତା, ତାଙ୍କର ମଧ୍ୟ ବାଇକ୍ ତ ଆପଣ ମଧ୍ୟ ଶୁଣୁଥିଲେ, ସେ ସିଧାସଳଖ କହୁଛନ୍ତି ଯେହେତୁ ତାଙ୍କ ପରିବାର ଯେହେତୁ ବାସନ୍ଦ କରାଯାଇଛି ଏବଂ ସିଏ ଯେହେତୁ ଯେ ନାତି ଯିଏ ରହିଛନ୍ତି ରବୀନ୍ଦ୍ର ଚିତାଲ, ସେ ଯେହେତୁ ଗୋଟେ ଖଲାସି କାମ କରୁଛନ୍ତି, ତାଙ୍କ ପାଖରେ ଏତେ ସମ୍ବଳ ନାହିଁ, ସେ 4,000 ଟଙ୍କା ଦେଇପାରିନି, ଏପରିକି ତତ୍କ୍ଷଣାତ୍ ଯେପରି ଭାବରେ ତୁରନ୍ତ ଯେପରି ଭାବରେ 1,000 ଟଙ୍କା ଦାବି କରୁଛନ୍ତି ଗାଁ ଲୋକମାନେ ଶବ ସତ୍କାର ପାଇଁ, ସେ 1,000 ଟଙ୍କା ମଧ୍ୟ ଯେହେତୁ ତାଙ୍କର ନାହିଁ, ତାଙ୍କର କହିବା କଥା ହେଉଛି ଯଦି କେହି ବଦାନ୍ୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ହିଁ ତାଙ୍କର ଶବ ସତ୍କାର ହୋଇପାରିବ ଏବଂ ସେ ପୁଣି ଥରେ ନିଜ ଜାତିକୁ ଫେରାଇବା ପାରିବେ ବୋଲି କହୁଛନ୍ତି। ଯଦି କେହି ସାହାଯ୍ୟ ନ କରିବେ, ପଦ୍ମନାଭ, ଯଦି କେହି ସାହାଯ୍ୟ ନ କରିବେ ତାହେଲେ କ'ଣ କରାଯିବ? କିଛି ରୋଜଗାର ବୋଲି ନାହିଁ, ଯାହା ବି ଦେଖନ୍ତୁ ବିଭୂତି, କେହି ତ ସାହାଯ୍ୟ କରିବା ପାଇଁ ଯେହେତୁ ସେମିତି ଆଖି ଦୁଶିଆ ସାହାଯ୍ୟ ଯେହେତୁ ହେଇନି ବା କେହି ଆଗକୁ ଯେହେତୁ ଆସିନାହାନ୍ତି, ସେଥିପାଇଁ ତ ଶବ 2 ଦିନ ହେଲା ପଡିକି ରହିଛି। ଗତକାଲି ଯେହେତୁ ବୃଦ୍ଧା କମଳା ଚିତାଲଙ୍କର ଯେହେତୁ ମୃତ୍ୟୁ ହେଇଗଲାଣି, ଯେହେତୁ ସହାୟତା ମିଳିପାରିନି ସେଥିପାଇଁ ତ 2 ଦିନ ହେଲାଣି ଶବ ପଡିକି ରହିଛି, ଶବ ମଧ୍ୟ ପଚିବା ଆରମ୍ଭ କଲାଣି, କିନ୍ତୁ ସହାୟତା ମିଳିଲେ ହିଁ ହେଇପାରିବ ଏବଂ ସେମାନେ ପାଖରେ ଯେହେତୁ ସମ୍ବଳ ଯେହେତୁ ନାହିଁ ସେମାନେ ବର୍ତ୍ତମାନ କିଛି ବି କରିପାରିବେ ନାହିଁ ବୋଲି କହୁଛନ୍ତି। ତେଣୁ କିଛି ବଦାନ୍ୟ ବ୍ୟକ୍ତିଙ୍କର ସହାୟତାର ଆବଶ୍ୟକତା ରହିଛି କିମ୍ବା ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି ତୁରନ୍ତ ସେମାନେ ଯଦି ହସ୍ତକ୍ଷେପ ଯଦି କରନ୍ତି ତାହେଲେ ଶବ ସଂସ୍କାର ହୋଇପାରିବ, ଏହା ହେଉଛି ପ୍ରଥମ ରହିଛି ସମସ୍ୟାର ସମାଧାନ। କିନ୍ତୁ ଦ୍ୱିତୀୟରେ ସେମାନେ କିପରି ଭାବରେ ଜାତିକୁ ତାଙ୍କର ପୁଣି ଫେରିବେ ଆସିପାରିବେ, ସେଥିପାଇଁ ଯେହେତୁ 3,000 ଟଙ୍କାର କଥା ଯେହେତୁ ମଧ୍ୟ କୁହାଯାଉଛି ତାହା ହିଁ ହେଉଛି ସବୁଠାରୁ ଗୋଟେ ଚିନ୍ତାର କାରଣ। କାହିଁକିନା ଯେଉଁ ଆମେ ଯେଉଁ କଥା ବି ହେଉଥିଲେ ବା ଆଲୋଚନା ବି କରୁଥିଲେ ଯେଉଁ ଜାତିବାଦ କିପରି ଭାବରେ ହାବି ହୋଇଯାଉଛି ଛୋଟ ଛୋଟ ଆଦିବାସୀ ଉପାନ୍ତ ଅଞ୍ଚଳଗୁଡ଼ିକରେ ମଧ୍ୟ ହୋଇଯାଉଛି, ତେଣୁ ଏ ଦିଗରେ ମଧ୍ୟ ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି ଏବଂ ଗାଁବାସୀଙ୍କୁ ଯଦି ବୁଝାସୁଝା ଯଦି କରାଯିବ ତାହେଲେ ଏହାର ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ବାହାରିପାରିବ। ଅସିତବାବୁ, ଯେ କ'ଣ ଆପଣ ଲେଖ, 2 ଦିନ ଧରି ଶବ ବର୍ତ୍ତମାନ ପଡ଼ି ରହିଛି, ସାହାଯ୍ୟ ସହଯୋଗ କେହି କରୁନାହାନ୍ତି, ଆଗେଇ ଆସୁନାହାନ୍ତି, ପଇସା ଦେଉନାହାନ୍ତି, ଅନ୍ୟପଟେ ଗାଁ ଲୋକଙ୍କର ମଧ୍ୟ ସେମାନେ ଜିଦ୍ କରି ବସିଛନ୍ତି, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ କେହି ପହଞ୍ଚି ପାରୁନାହାନ୍ତି, ସ୍ଥାନୀୟ ଲୋକ ପ୍ରତିନିଧି କେହି ହସ୍ତକ୍ଷେପ କରିପାରୁନାହାନ୍ତି, ତ ବର୍ତ୍ତମାନ ବର୍ତ୍ତମାନ ଏଇ ଷ୍ଟୁଡିଓ ମାଧ୍ୟମରେ ଆମେ ଅନୁରୋଧ କରୁଛେ ସେଇ ମାନେ ଆମର ଯୋଉଟା ହେଉଛି କାଉନସିଲର ରହିଲା କି ତାଙ୍କର ୱାର୍ଡ ମେମ୍ବର ରହିଲା କି ଅଙ୍ଗନବାଡ଼ିର ଯୋଉ କର୍ମକର୍ତ୍ତା ରହିଲେ କି ଲୋକାଲ ଯୋଉ ୟୁଥ ରହିଲା, ଆପଣ ଟିକେ ତାକୁ ଏଇ ପରେ ତମେ ଜାତି ଭେଦ ଯାହା ପରେ କରିବ, ବର୍ତ୍ତମାନ ତାକୁ ଟିକେ ଆମେ ଶବକୁ ସତ୍କାର କରନ୍ତୁ, ଶବକୁ ସତ୍କାର କରନ୍ତୁ, ଆପଣ ଟିକେ ମଣିଷ ପଣିଆ ଦେଖାନ୍ତୁ, ଇଏ କେବଳ ଏଇଟା ନୁହଁ, ଏଇଟା ଓଡ଼ିଶାର କଥା ନୁହଁ, ସାରା ପୃଥିବୀରେ ଏଇଟାକୁ ଦେଖୁଛନ୍ତି। ଆମେ ଓଡ଼ିଶା ରହିକି ଆମର କୁଆଡେ ଗଲା, ଆମର କୁଆଡେ ଗଲା ଧର୍ମ, କୁଆଡେ ଗଲା ଜାତି, କୁଆଡେ ମାନବିକତା ଗଲା, ଏଇ ଜିନିଷ ଦେଖୁଛ ବର୍ତ୍ତମାନ ବାହାରେ ଆମେ କେତେ ଲୋକ ଲଜ୍ଜା, ଆମର ଗୋଟେ ଲଜ୍ଜା ରହିଛି ଯେ ଓଡ଼ିଶାରେ ଏଇ ଟାଇପ୍ର ଗୋଟେ ଦାନାମାଜି ହେଇଗଲା। ବର୍ତ୍ତମାନ ଆପଣ ଟିକେ ନାକୁ ଗାଁରେ ବସି ମୀମାଂସା କରନ୍ତୁ, ତାର ଶବଟାକୁ ସତ୍କାର ହଉ, ତାପରେ ଆପଣ 1,000 ଟଙ୍କା କିଏ ଗୋଟେ ଆସିକି ଦବ, ବ୍ୟସ୍ତ ନାହିଁ, 1,000 ଟଙ୍କା ଗାଁରେ ଦୁନିଆ ରହିଛି, ପାଖରେ ଜଙ୍ଗଲ ରହିଛି, ଗଛ ରହିଛି, କଣ ବା ଖର୍ଚ୍ଚ ହଉଛି? ଆଉ ଆପଣ ପିଆପିଇ କରିବା କଥା, ଆପଣ ତ ଯାହା ପିଇକି ତ ବର୍ବାଦ ହେଇଛନ୍ତି ହେଇଛନ୍ତି, ଆଉ କରନ୍ତୁନି, ଲୋକମାନେ ଦେଖୁଛନ୍ତି। ଆଉ ଏଇଟା କେବଳ ଆପଣ ଭାବୁଛନ୍ତି ଏଇଟା ଆପଣ ଗାଁ, ଏଇଟା ହଉଛି ସାରା ଓଡ଼ିଶା, ଭାରତ ବର୍ଷ, ପୃଥିବୀର ଗୋଟେ ସମସ୍ୟା। ଆପଣ ଟିକେ ତାକୁ ନିଜର ତଳୁ ଟିକେ ଆସନ୍ତୁ, ମାନବିକତାଟାକୁ ଦେଖନ୍ତୁ, ଲୋକଟାର କେତେ ତାର ପୁଅ ସେବା କରିଛି, ତାର ମା ଏମିତି ପଡିଛି, କଣ ଆମର ମାନେ କଣ ମଲା ପରେ କିଏ ପଚାରୁଛି? ତେଣୁ ଆପଣ ଟିକେ ନାକୁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛୁ, ଆପଣ ତାର ଶବର ବ୍ୟବସ୍ଥା କରନ୍ତୁ, ଶବର ସତ୍କାର କରନ୍ତୁ, କାଠର କିଛି ଅଭାବ ନାହିଁ, କାଠ ବହୁତ ଅଛି, ମୁଁ ଦେଖୁଛି ଜଙ୍ଗଲ ଗୁଡାକ ବହୁତ ରହିଛି, ତେଣୁ କେତେ ଖର୍ଚ୍ଚ ହବ? ତାପରେ ସେତେବେଳେ ଏତିକି ନୁହଁ, ତାପରେ କହିବେ ଯେ ଗଲା ପରେ ଆମ 10 ଦିନ ଭିତରେ ଆମର ଖାଇବାକୁ ଦରକାର, ସେ କୋଉଠୁ ଆଣିବ? ଆଜିକାଲି ତ ପଇସାର ଘୋର ଅଭାବ, ତେଣୁ ଆପଣ ଟିକେ ନାକୁ ଆପଣଙ୍କ ଏଇ ଷ୍ଟୁଡିଓ ମାଧ୍ୟମରେ ଆମେ ମାନେ ଅନୁରୋଧ କରୁଛୁ, ଏଇ News 7 ମାଧ୍ୟମରେ ଆପଣଙ୍କର ଯୋଉଟା ଯୋଉ MLA ରହିଛନ୍ତି, ଆପଣଙ୍କର ଯୋଉ ସରକାର ରହିଛନ୍ତି, ଆପଣଙ୍କର ଯୋଉ କଲେକ୍ଟର ବି ରହିଛନ୍ତି, ସେମାନେ ଦେଖୁଛନ୍ତି, ଆଟଲିଷ୍ଟ ଯାଇକି ଟିକେ ନାକୁ, ଆଉ କୋରାପୁଟ କଲେକ୍ଟର ବହୁତ ଭଲ ବି, ଆଉ ଇଭିନ୍ ବିଡିଓ ଆପଣ ଯାଇକି ଟିକେ ଦେଖନ୍ତୁ, ଆପଣଙ୍କ ଏଇଟା ଆପଣଙ୍କ ଆପଣଙ୍କ ସହର କଥା, ଆପଣଙ୍କର ଗ୍ରାମର କଥା, ଆପଣଙ୍କର ବ୍ଲକର କଥା, ତେଣୁ ଏଇଟା କରନ୍ତୁ। ପଦ୍ମନାଭ, କ'ଣ ଆମେ ଆଶା କରିବା ଯେ ଆଜି କିଛି ସେଭଳି ଦେଖୁଛନ୍ତି ଯେ ଆଶାଜନକ ସ୍ଥିତି ଆସିବ ଏବଂ ଶବ ସତ୍କାର ହୋଇପାରିବ?
ବିଭୂତି ଯଦି ମୋଟାମୋଟି କହିବାକୁ ଯଦି ଦେଖିବା ଯଦି ମାନେ ଆଜିର ତ ଆଶା କ୍ଷୀଣ ଲାଗୁଛି କାହିଁକି ନା ଏବେ ଯେହେତୁ ପାଖାପାଖି 5:30 ହେଇଗଲାଣି ସ୍ଥାନୀୟ ଅଞ୍ଚଳରେ ଗୋଟେ ମଧ୍ୟ ପରମ୍ପରା ରହିଛି ଯେ ରାତିରେ ଯେହେତୁ ଶବ ସତ୍କାର ଯେହେତୁ କରାଯାଏ ନାହିଁ ଆଉ ଅଧଘଣ୍ଟା ପରେ ଯେହେତୁ ସନ୍ଧ୍ୟା ଯେହେତୁ ହେଲାଣି ରାତି ବି ହେଇଯିବ ତେଣୁ ଆଜି ଆଶା ଆମେ କ୍ଷୀଣ ବୋଲି ହିଁ କହିପାରିବା କାହିଁକି ନା ତାଙ୍କୁ ଯେତିକି ଟଙ୍କା ଆବଶ୍ୟକ ସେତିକି ଟଙ୍କା ମଧ୍ୟ ବର୍ତ୍ତମାନ ଆମ ପାଖରେ ତାଜା ଖବର ଆସି ପହଞ୍ଚୁଛି ସେତିକି ଟଙ୍କାର ଆବଶ୍ୟକ ବା ଯେତିକି ଟଙ୍କା ଆବଶ୍ୟକ ସେତିକିର ବର୍ତ୍ତମାନ ଯୋଗାଡ଼ କରାଯାଇପାରେ ଆର ଦୁଇଟି ଯେହେତୁ ସମସ୍ୟା ରହୁଛି ବିଭୂତି ପ୍ରଥମେ ତ ଶବ ସଂସ୍କାର କରାଯାଇପାରିବ ସେଥିପାଇଁ ଆବଶ୍ୟକ ଜରୁରୁଥିବା 4 ଖାନ୍ଦ ଦରକାର କିନ୍ତୁ ଖାନ୍ଦର ବି ଅଭାବ ରହିଛି କାହିଁକି ନା ଯେହେତୁ ତାଙ୍କର ପରିବାରରେ ଯୋଉ ରହିଛନ୍ତି ଯୋଉ କମଳାଙ୍କର କେବଳ ବୋହୁ ଅଛନ୍ତି ଆଉ ନାତି ଅଛନ୍ତି ତେଣୁ ଗାଁବାସୀଙ୍କର ବା ଗାଁ ଲୋକଙ୍କର ବିନା ସହାୟତାରେ ଶବ ବି ଉଠିପାରିବନି ଯଦି ବି ଶବ ସତ୍କାର ହେଇଯାଏ ତାହେଲେ ପରବର୍ତ୍ତୀ ସମୟରେ ଯେପରି ଭାବରେ ସେମାନେ କିପରି ଭାବରେ ଜାତିକି ପୁଣି ଥରେ ନିଜର ଫେରି ଆସିପାରିବେ ଯେହେତୁ ସେମାନେ ଗୋଟେ ପୂର୍ବରୁ ଗୋଟେ ପ୍ରି କଣ୍ଡିସନ ବା ପ୍ରି ସର୍ତ୍ତ ଯେହେତୁ ସର୍ତ୍ତ ରଖୁଛନ୍ତି ତାହା ବି ସମସ୍ୟାର ସେ ସମାଧାନ ହେବାର ନିହାତି ଆବଶ୍ୟକତା ରହିଛି ଯଦି ସେ ପୁଣି ଥରେ ଜାତିକୁ ଯଦି ଫେରିବା ପାଇଁ 3,000 ଯଦି ନ ଦିଅନ୍ତି ତାହେଲେ ବି ଶବ ସଂସ୍କାର କରିବା ପାଇଁ ଗ୍ରାମବାସୀମାନେ ମନା କରୁଛନ୍ତି ତେଣୁ ଦୁଇଟି ସମସ୍ୟା ଯେହେତୁ ଦେଖାଦେଇଛି ଏ ଦିଗରେ ଯଦି ପରିବାର ବର୍ଗ ଯଦି ପ୍ରତିଶ୍ରୁତି ଦିଅନ୍ତି ବା କିଛି ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀ ବା ଲୋକ ପ୍ରତିନିଧି ବା ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ ଯଦି କରନ୍ତି ତାହେଲେ ସମସ୍ୟାର ସମାଧାନ ହୋଇପାରିବ ନହେଲେ ସମସ୍ୟାର ବର୍ତ୍ତମାନ ଆଜି ପାଇଁ ଯୋଉ ରହିଛି ସମସ୍ୟାର ସମାଧାନ ଆଶା କ୍ଷୀଣ ବୋଲିକରି ଆମେ କହିପାରିବା ଯେହେତୁ ରାତି ହେଲାଣି ତେଣୁ ଶବ ସଂସ୍କାର ହେବାର ଆଶା ବହୁତ କ୍ଷୀଣ ବିଭୂତି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁମାନେ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ନ୍ୟୁଜ୍ 7 ପ୍ରସାରିତ ହେଉଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଆମେ ପ୍ରସାରଣ କରୁଛୁ ଆପଣ ମଧ୍ୟ ଖବର ସଂଗ୍ରହ କରିଥିଲେ ତ ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଯେଉଁ ମାନବିକତା ଅଛି ସେ ମାନବିକତା ଟିକେ ଜାଗି ଉଠିବା ଦରକାର ଏବଂ ସେମାନେ ହସ୍ତକ୍ଷେପ କରିବା କାରଣ ସେମାନଙ୍କର ଦାୟିତ୍ୱ ମଧ୍ୟ ରହିଛି ସେମାନଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି ଯେ ଯେତେବେଳେ କୌଣସି ଜାଗାରେ ଏଭଳି ଗୋଟିଏ ସମସ୍ୟା ଆସି ଉପୁଜେ ସେମାନେ ହିଁ ହେଉଛନ୍ତି ତା'ର ସମାଧାନ କରିବାର ଦାୟିତ୍ୱ ସେମାନଙ୍କ ପାଖରେ ରହିଛି ଏବଂ ସେମାନେ ହେଉଛନ୍ତି ସରକାରଙ୍କର ପ୍ରତିନିଧି ବା ଲୋକଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ତ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଅଧିକ ସୂଚନା ପାଇଁ ପଦ୍ମନାଭ ହୋତା ଥିଲା ଆମ ଜୟପୁର ପ୍ରତିନିଧି ଯେ ମାଲକାନଗିରିରେ ଖବର ପ୍ରସାରଣ କରିଥିଲେ ଅସିତ ବାବୁ ଆପଣଙ୍କର ଶେଷ ମତାମତ ନେବି ସଂକ୍ଷେପ ନେବି ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ କାରଣ ଯେଉଁ କଥା ପଦ୍ମନାଭ କହୁଥିଲେ ଯେ ଆଜି ରାତିରେ ସେମିତି କିଛି ହୋଇପାରିବନି ଦେଖନ୍ତୁ ଏଇ ଜିନିଷ ସବୁ ଆମେ ରାତିରେ କରେ ଠିକ ଅଛି ଗାଁରେ ଶବଟା ରାତିରେ କିନ୍ତୁ ଲୋକମାନେ ବହୁତ ଜାଗାରେ ରାତିରେ ଶବ ସତ୍କାର କରୁଛନ୍ତି 2 ପରେ ଆମେ ରାତିରେ ସତ୍କାର କରିବୁନି ଆମେ 1,000 ନବୁ ଆମେ 3,000 ହେଲେ ଯାତ୍ରୀରେ ମିଶେଇବୁ ତାପରେ ଯାତ୍ରୀରେ ମିଶାଇଲା ପରେ ଆପଣ ଭୋଜି ଖାଇବାକୁ ଦିଅ ସେତିକି ନୁହଁ 1,000 3,000 ତାପରେ ତା ନାମର ଭୋଜି ଖାଇବାକୁ ଦିଅ ଆମକୁ ପିଇବାକୁ ତ ଏଇଟା କି ସମାଜ ଚାଲିଛି କାହିଁକି ଏଇଟା ଚାଲିଛି ଆମର ଯୋଉଟା ଅଛି ସ୍କୁଲରେ ଟିଚର ମାନେ ରହିଛନ୍ତି ଆପଣ ଅଙ୍ଗନବାଡି ରହିଛି ଆପଣ ବ୍ଲକ ରହିଛି ସଚେତନତା କାହିଁ ନାହିଁ ମାନବିକତା କୁଆଡେ ଗଲା ସଚେତନତାର ଘୋର ଅଭାବ ଆମେ କହୁଛେ ବିଶେଷ କରି ଆଦିବାସୀ ଅଞ୍ଚଳରେ ସଚେତନତା ଆଜ୍ଞା ଆଦିବାସୀ କେବଳ ଓଡ଼ିଶାରେ ବହୁତ ଆଦିବାସୀ ଏତେ ବଢିଆ କାମ କରନ୍ତି ଆପଣ ଭାବିପାରିବାନି ଯିଏ ମରିଗଲା ସାଙ୍ଗେ ସାଙ୍ଗେ ଆସିକି କାମ କରନ୍ତି ଏଇଠି ଆଦିବାସୀ କଣ ଅଛି ଦେଖିବା ଏଇ ଘଟଣାରେ ଦେଖିବା ପ୍ରକୃତରେ କେବେ ବୃଦ୍ଧାଙ୍କର ଶବ ସତ୍କାର ହେଉଛି ଏବଂ କିଭଳି ସଚେତନ ହେଉଛନ୍ତି ଆଦିବାସୀମାନେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଅସିତ ଦାସ ଆମ ସହିତ ଆସିଲେ ଏ ସମୟରେ ଆଲୋଚନାରେ ଭାଗ ନେଲେ ସମୟ ଶେଷ ହୋଇଛି ଆଜିର ମୁଦ୍ଦାକୁ ଏଠି ରଖୁଛୁ ନମସ୍କାର।